ନୂଆପଡ଼ାରେ ଶତାୟୁ ବୃଦ୍ଧାଙ୍କୁ ଖଟିଆରେ ଘୋଷାଡ଼ି ଘୋଷାଡ଼ି ବ୍ୟାଙ୍କ ନେବା ଘଟଣାକୁ ନେଇ ସବୁଠି ପ୍ରତିକ୍ରିୟା, ସବୁଠି ସମବେଦନା। ଆଜି ପୋଷ୍ଟ ଅଫିସର କର୍ମଚାରୀମାନେ ବରଗାଁକୁ ଯାଇ ପୋଷ୍ଟ ଅଫିସରେ ଖାତା ଖୋଲିବା ସହ ଏଟିଏମ୍ ଦେଇଛନ୍ତି। ସରକାରଙ୍କ ସମସ୍ତ ଯୋଜନାର ଲାଭ ସେହି ଆକାଉଣ୍ଟରେ ଜମା ହେବ। ବୃଦ୍ଧାଙ୍କ ଘରକୁ ଯାଇ ସେବା ଯୋଗାଇବେ ପୋଷ୍ଟ ଅଫିସ କର୍ମଚାରୀ। ଏହାକୁ ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। କହିଛନ୍ତି ଖୁସିର କଥା ଯେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ବୃଦ୍ଧାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଇ ଆଧାର ପେମେଣ୍ଟ ସିଷ୍ଟମ ଜରିଆରେ ବୃଦ୍ଧା ଜଣକ ନିଜ ଘରେ ବସି ଟଙ୍କା ଉଠାଇ ପାରିବେ। ବେଲେ ତମେ ଯିବନି ନା ବ୍ୟାଙ୍କକେ, ନା ମୁଇଁ ଏକା କୁସେତ କରି କରି ନାଇ ପଇସାଟା ବାହାର କରି କରି ତକେ ଆନିଦେବି ବୋଲିକରି ରାଗବାଲା କହିଛନ୍। ଏବେ ବନେ ହେବ ବୋଲିକରି କହୁଛ ଆଜ୍ଞା, ହଁ ସୁବିଧା ହେବ ବୋଲିକରି କହୁଛେ। ମୁଇଁ ସେଇ ଆକାଉଣ୍ଟ ଜରିଆରେ ସେ ଘରେ ବସିକିରି ଯେକୌଣସି ଜନଧନ ଆକାଉଣ୍ଟରୁ କିମ୍ବା ଯେକୌଣସି ଡିବିଟି ପଇସା ପାଇପାରିବେ, ତାଙ୍କୁ ଆଶ୍ୱାସନା ଦେଇଥିଲୁ ଯେ ଏପରିକି ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ ଥିବା ପଇସା ସେମାନେ ଘରେ ବସିକି ସେବା ପାଇପାରିବେ ଆମର APS ଜରିଆରେ, ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ, ଯାହାକି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କିମ୍ବା ଆମ ଡାକ କର୍ମଚାରୀ ଯାଇ ତାଙ୍କ ଘରକୁ ଯାଇକରି ପଇସା ଦେଇପାରିବେ। ପୁଞ୍ଜିମତି ପରିବାରକୁ ସାହାଯ୍ୟ କରିବା ପାଇଁ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଓ ଏକ ପ୍ରତିନିଧି ଦଳ ସେହି ପରିବାରକୁ ଭେଟି ସମସ୍ୟା ବୁଝିଛନ୍ତି। ପୁଞ୍ଜିମତିଙ୍କୁ ଗୋଟିଏ ମାସର ରାସନ ସହ ଆର୍ଥିକ ସହଯୋଗ କରିଛନ୍ତି। ନୂଆ ଆକାଉଣ୍ଟଟେ ଖୋଲିକରି ପୋଷ୍ଟ ଅଫିସରେ ଲାଭ ବଘେଲକୁ ପ୍ରତି ମାସରେ କେନ୍ତା ଆର୍ଥିକ ସହଯୋଗ ମିଳିବା ତାର ପାଇଁ ବ୍ୟବସ୍ଥା କରିଛନ୍ ମାନ୍ୟବର ମନ୍ତ୍ରୀ ରବିଶଙ୍କର ପ୍ରସାଦ। ତେଣୁ ମୋର ଅଞ୍ଚଳବାସୀଙ୍କର ତରଫରୁ ତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି। କେବଳ ସାଂସଦ କି ମନ୍ତ୍ରୀ ନୁହନ୍ତି, ଏହି ହୃଦୟ ବିଦାରକ ଦୃଶ୍ୟକୁ ଦେଖି ସହାୟତା ପାଇଁ ଆଗେଇ ଆସିଥିଲେ ବାବା ରାମଦେବ। ବାବା ରାମଦେବ ନୂଆପଡ଼ା ଜୁନାନୀ ସ୍ଥିତ ଗୁରୁକୁଳ ଆଶ୍ରମର ସ୍ୱାମୀ ସୁଦର୍ଶନଙ୍କ ସହିତ କଥା ହୋଇଥିଲେ। ଏହାପରେ ଆଶ୍ରମର ଏକ ପ୍ରତିନିଧି ଦଳ ବରଗାଁ ଯାଇ ସମସ୍ୟା ବୁଝିବା ସହ ତାଙ୍କୁ ଗୋଟିଏ ମାସର ରାସନ ସହ ଆର୍ଥିକ ସହଯୋଗ କରିଥିଲେ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦି ଅର୍ଗସ୍ .in।